ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ବାସିନୀ ଶାରଦାଠାରେ ପାର୍ବଣ ପୂଜା ନିମନ୍ତେ ପ୍ରଶାସନ ଓ ସେବାୟତମାନଙ୍କ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସେବାୟତ ଓ ଜଗତସିଂହପୁର ଉପଜିଲ୍ଲାପାଳ, ତିର୍ତ୍ତୋଲ ଏସ୍ଡିପିଓ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପାର୍ବଣ ପୂଜା ଆମର 14 ତାରିଖରେ ଆରମ୍ଭ ହେଉଛି। ସହସ୍ରାଭିଷେକ ହେବ ବଳାଷ୍ଟମୀ ଦିନଠାରୁ। ପ୍ରତିବର୍ଷ ଏମିତି ଏକ ପ୍ରସ୍ତୁତି ବୈଠକ ମନ୍ଦିର ପ୍ରଶାସନ ସହିତ ସେବାୟତମାନଙ୍କର ହେଇଥାଏ। ଏ ବର୍ଷ ବି ସେମିତି ଏକ ପ୍ରସ୍ତୁତି ବୈଠକ ହେଲା। ଆଜି ମାଙ୍କର ପାର୍ବଣ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଆମର ପୂଜକ ସମିତିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଆମର ଏସ୍ଡିପିଓ ମହାଶୟ, ଆଇସି ମହାଶୟ ତଥା ତହସିଲଦାର ମହାଶୟ ସମସ୍ତେ ଥିଲେ। ଆମେ ଏଇଟା ଆଲୋଚନା ହେଲା ମାଙ୍କର ଏଇ ଯେଉଁ ପର୍ବ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସୁରୁଖୁରୁରେ ହେଇପାରିବ, ସେ ବାବଦରେ ବିଶଦ ଭାବେ ଆଲୋଚନା ହେଲା। ପ୍ରାୟ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଯାତ୍ରୀମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ପୂଜା ନିର୍ଦ୍ଦିଷ୍ଟ ସମୟରେ ପୂଜା କେମିତି ସମାପ୍ତ ହେବ ସେ ବାବଦରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ। ସବ୍ କଲେକ୍ଟର, ତହସିଲଦାର, ମନ୍ଦିରର ଷ୍ଟାଫ୍ ଏବଂ ଅନ୍ୟ ସମସ୍ତେ ପୁରୋହିତ, ବଡ଼ପଣ୍ଡା, ପରିଛା ସମସ୍ତ ସେବାୟତମାନେ ମନ୍ଦିରରେ ଯୋଗ ଦେଇଥିଲେ, ସଭାରେ ଯୋଗ ଦେଇଥିଲେ। ଏବଂ ଆମେ ଆଶା କରୁଛୁ ଏ ବର୍ଷ ପାର୍ବଣ ପୂଜା ସୁରୁଖୁରୁରେ ସମାପ୍ତ ହେବ। ଏବଂ ସବୁଠାରୁ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯାତ୍ରୀମାନଙ୍କର ପୂଜା ସମୟରେ ବହୁତ ସମୟ ମନ୍ଦିର ବନ୍ଦ ରୁହେ। ସେଥିପାଇଁ ଯାତ୍ରୀମାନଙ୍କର ଶୃଙ୍ଖଳିତ ଦର୍ଶନ ଗୋଟେ ବଡ଼ କଥା। ମହାଷ୍ଟମୀ ଦିନ ବହୁ ସଂଖ୍ୟାରେ ଚୁଡ଼ା ଘଷା ଲୋକ ଭୋଗ କରନ୍ତି। ସେମାନଙ୍କ ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ପାଇଁ ମଧ୍ୟ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏ ବର୍ଷ ପାର୍ବଣ ପୂଜାଟି ଅତ୍ୟନ୍ତ ସୁରୁଖୁରୁରେ ସମାପ୍ତ ହେବ ବୋଲି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମା ଶାରଳାଙ୍କ ପୀଠରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।